ଜୟ ଜଗନ୍ନାଥ। ଇନା ଅନଫିଲ୍ଟର୍ଡର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଯେମିତି ଜାଣିଛେ, ଇନା ଅନଫିଲ୍ଟର୍ଡର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକଟି ମଣିଷର ଜୀବନ ପଛର କାହାଣୀକୁ ଆପଣଙ୍କ ପାଖକୁ ଆଣିବା ଏବଂ ଆପଣମାନଙ୍କୁ କିଛି ନା କିଛି କରିବା ପାଇଁ ପ୍ରେରିତ କରିବା। ଆଜି ଆମ ସହିତ ଅଛନ୍ତି ରେଡିଓ ମ୍ୟାନ୍ ସୁବ୍ରତ କୁମାର ପତି, ଯାହାଙ୍କ ସହିତ ଆମେ କଥା ହେବା ଏବଂ ତାଙ୍କ ଜୀବନ ପଛର କାହାଣୀ, ଯାହାକି ତାଙ୍କୁ ରେଡିଓ ପ୍ରତି ଆକୃଷ୍ଟ କରିଛି, ଜାଣିବା। ସୁବ୍ରତ, ସ୍ୱାଗତ ତମକୁ ଆମ ଚ୍ୟାନେଲକୁ। ହଁ, ମୋ ଚେଷ୍ଟାରେ ଆମ ଗାଁରେ ବି ଗୋଟେ କମ୍ୟୁନିଟି ରେଡିଓ ଷ୍ଟେସନ ଆରମ୍ଭ ହୋଇଛି। ରେଡିଓ ଆଉଟରିଚ୍ ଆମେ ତାର ନାଁ ରଖିଛୁ। କମ୍ୟୁନିଟି ରେଡିଓ ହେଉଛି ସବୁଠାରୁ ଛୋଟ ରେଡିଓ ଷ୍ଟେସନ ଆମେ କହିପାରିବା। ତାର ଟାର୍ଗେଟ ଲିସନର ଗ୍ରୁପ ମଧ୍ୟ ଛୋଟ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେଇ ଅଞ୍ଚଳର ଲୋକଙ୍କ ପାଇଁ, ସେଇ ସ୍ଥାନୀୟ ଭାଷାରେ, ସ୍ଥାନୀୟ ଲୋକଙ୍କର ରୁଚିକୁ ଧ୍ୟାନରେ ରଖି, ତାଙ୍କର ଆବଶ୍ୟକତାକୁ ଧ୍ୟାନରେ ରଖି ଯଦି ଆମେ କଣ୍ଟେଣ୍ଟ ତିଆରି କଲେ ଆଉ ବ୍ରଡକାଷ୍ଟ କଲେ, ତାହେଲେ ତାକୁ ଆମେ କମ୍ୟୁନିଟି ରେଡିଓ ବୋଲି କହୁ। ପ୍ରାଇଭେଟ ଏଫ୍ଏମ୍ ବା ପବ୍ଲିକ ସର୍ଭିସ ବ୍ରଡକାଷ୍ଟିଂ, ମାନେ ଅଲ୍ ଇଣ୍ଡିଆ ରେଡିଓର ତାଙ୍କର ଟ୍ରାନ୍ସମିଟର ଗୁଡ଼ିକ ବହୁତ ପାୱାରଫୁଲ ହେଇଥାନ୍ତି ଏବଂ ବହୁତ ଦୂର ପର୍ଯ୍ୟନ୍ତ ସେ ରେଡିଓ ଶୁଣାଯାଏ। ଅଲ୍ ଇଣ୍ଡିଆ ରେଡିଓ କଟକ ସାରା ରାଜ୍ୟରେ ଶୁଣାଯାଇପାରିବ। ପଡ଼ୋଶୀ ରାଜ୍ୟରେ ମଧ୍ୟ କେତେକ ଅଞ୍ଚଳରେ ଶୁଣାଯାଇପାରିବ। ପ୍ରାଇଭେଟ ଏଫ୍ଏମ୍ ଯୋଉଟା ଟ୍ୱିନ୍ ସିଟି ଭୁବନେଶ୍ୱର କଟକରେ ଅଛି, ସେଟା ସାତ ଆଠଟି ଜିଲ୍ଲାରେ ଶୁଣାଯିବ। କିନ୍ତୁ ଗୋଟେ କମ୍ୟୁନିଟି ରେଡିଓ ଗୋଟିଏ ବ୍ଲକରେ ବା ଅତି ବେଶୀରେ ଦୁଇ ତିନୋଟି ବ୍ଲକରେ ଶୁଣାଯାଇପାରିବ। ଛୋଟ ରେଡିଓ ଷ୍ଟେସନ, ସ୍ମଲେଷ୍ଟ ରେଡିଓ ଷ୍ଟେସନର ଟାଇପ୍। ଏଟା ବେସିକାଲି ଅଲ୍ ଇଣ୍ଡିଆ ରେଡିଓର ସ୍ମଲ୍ ଫର୍ମ, ଛୋଟ ଫର୍ମ ଆମେ କହିପାରିବା। ତାର ପର୍ପସ ମଧ୍ୟ ପବ୍ଲିକ ସର୍ଭିସ ଆଉ ନନ୍ ପ୍ରଫିଟ୍। ତ ବେସିକାଲି ଗାଁ ଗହଳିରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଉପାଦେୟ। ଡେଫିନେଟଲି, କିନ୍ତୁ ସହରରେ ମଧ୍ୟ କମ୍ୟୁନିଟି ରେଡିଓ ହଉଛି। ଆମ ଭୁବନେଶ୍ୱରରେ ମଧ୍ୟ ଦୁଇଟି ଘରୋଇ ବିଶ୍ୱବିଦ୍ୟାଳୟରେ ଅଛି କମ୍ୟୁନିଟି ରେଡିଓ ଷ୍ଟେସନ ଏବଂ ଆଗକୁ ମଧ୍ୟ ବାଲେଶ୍ୱର ୟୁନିଭର୍ସିଟିରେ ଏବଂ ଅନ୍ୟାନ୍ୟ ସରକାରୀ ୟୁନିଭର୍ସିଟିରେ ମଧ୍ୟ ସେମାନେ ଯୋଜନା କରୁଛନ୍ତି କମ୍ୟୁନିଟି ରେଡିଓ କରିବା ପାଇଁ। ସେଥିରେ କ'ଣ ହବ ନା, ସେଇ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ତା ଦ୍ୱାରା ଲାଭବାନ ହେବେ। ତାଙ୍କର ପାଠ ସେଥିରେ ପଢ଼ାଯିବ, ଫୋନ୍ ଇନ୍ ପ୍ରୋଗ୍ରାମ ହବ। ସ୍ଥାନୀୟ ଅଞ୍ଚଳର ୟୁନିଭର୍ସିଟି ପେରିଫେରିର ଯୋଉ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ପ୍ରୋଗ୍ରାମ ହବ। ତେଣୁ ସହରରେ ମଧ୍ୟ ଏବେ କମ୍ୟୁନିଟି ରେଡିଓ କନସେପ୍ଟ ମଧ୍ୟ ପପୁଲାର ବହୁତ ହେଇଛି। କିନ୍ତୁ ରୁରାଲରେ ଏଇଟା ବେଶୀ ପପୁଲାର। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଏଇଟା ବେଶୀ ୟୁଜଫୁଲ।